ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ବ୍ଲଗ୍ସଟି ମୁଁ ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ କ'ଣ କ'ଣ କରେ, ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏପଟେ ମୁଁ ଇଡଲି ପାଇଁ ବ୍ୟାଟର ବନାଉଛି, ଏପଟେ କ୍ଷୀର ବସେଇ ଦେଇଛି ଆଉ ସକାଳେ ମୁଁ ଆଜି ଡାଲମା ବନେଇଥିଲି। ଦେଖନ୍ତୁ, ଏପଟେ ମୁଁ ଏବେ ଇଡଲିରେ ସୁଜି ମିଶାଉଛି। ଇଡଲି ତ ବଟା ହେଇସାରିଲାଣି, ତ ମୁଁ ଏବେ ସୁଜି ମିଶାଉଛି। ତାପରେ ଦେଖନ୍ତୁ, ଆଜି ମୁଁ ସକାଳେ ତ ଡାଲମା କରିଥିଲି, ତ ସେଥିପାଇଁ ରାତିରେ ମୁଁ ଏବେ ରୁଟି ବନାଉଛି। ତ ଏବେ ମୁଁ ଅଟା କାଢ଼ିଦେଲି। ଅଟା କାଢ଼ି ସାରିଲା ପରେ ଆପଣମାନେ ଦେଖନ୍ତୁ, ଏଇଥିରେ ସଲ୍ଟ ପକାଇଦେବେ। ସଲ୍ଟ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଏବେ ବିଟ୍ରୁଟ୍କୁ ଗ୍ରାଇଣ୍ଡ କରିକି ରଖିନେଇଛି। ଏଇଟାକୁ ଏଇଥିରେ ଏଡ଼୍ କରିଦେବେ। ପିଲାମାନେ ବିଟ୍ରୁଟ୍ ଜେନେରାଲି ଖାଆନ୍ତିନି, ତ ଏହିପରି ଭାବରେ ଯଦି ଆପଣମାନେ କଲରଫୁଲ୍ ରୁଟି ବନେଇବେ, ତ ପିଲାମାନେ ଇଜିଲି ରୁଟି ଖାଇଦେବେ। ତ ଦେଖନ୍ତୁ, ଏଇଟା ସବୁ ମୁଁ ମିଶାଇ ସାରିଲା, ପକାଇ ସାରିଲା ପରେ ମୁଁ ଏବେ ନର୍ମାଲ୍ ପାଣି ପକାଇକି ଏଇଟାକୁ ମିଶାଇ ଦେବି ଭଲସେ। ତ ଆମର ବଢ଼ିଆ ସେ ସଫ୍ଟ do ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ବିଟ୍ରୁଟ୍ ଆପଣମାନଙ୍କ ପିଲାମାନଙ୍କ ଡାଏଟ୍ରେ ବି ଇନକ୍ଲୁଡ଼ କରିପାରିବେ। ଏପରି ଭାବରେ ମୁଁ ବି କରେ। ଦେଖନ୍ତୁ, ମୁଁ ସଫ୍ଟ do ବନେଇ ସାରିଲିଣି। ତାପରେ ଏଇଟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେତିକି ଭିତରେ କାହିଁକି ଟାଇମ୍ ୱେଷ୍ଟ ନ କରି ଯାହା ବି ଗୁଡ଼ାକ ବାସନ ଅଛି, ସେଗୁଡ଼ାକ ଏବେ ମୁଁ ମାଜିଦେବି, ଯାହା ପିଲାମାନେ ଟିଫିନରେ ଆଣିଛନ୍ତି। ଆମ ଘରେ ଯାହା ବି ରେସନ୍ ସରିଯାଏ, ତ ସେଇ ଡବା ଗୁଡ଼ାକୁ ସେମିତି ନ ରଖି, ସେଇଟାକୁ ଗୋଟେ ସାଙ୍ଗରେ ବହୁତ ସାରା ସଫା ନ କରିକି, ଆପଣ ଯେଉଁ ଦିନର ସେଦିନ ସେଗୁଡ଼ାକ ସଫା କରି ଯଦି ରଖିଦେବେ, ତ ଆପଣଙ୍କ କିଚେନ୍ ବି ପୁରା କ୍ଲିନ୍ ହେଇକି ରହିବ। ଦେଖନ୍ତୁ, ତାପରେ ମୁଁ ଏସବୁ କାମ ସରିଲା ପରେ ପିଲାମାନଙ୍କୁ କିଛି ଟାଇମ୍ ପାଠ ପଢ଼େଇଲି। ତାପରେ ମୁଁ ଏବେ ଦେଖନ୍ତୁ ରୁଟି ବନେଇଦେବି। ରୁଟି ବନେଇବା, ଦେଖନ୍ତୁ, ବିଟ୍ରୁଟ୍ ରୁଟି ପୁରା ସିମ୍ପଲ୍। ଯେମିତି ଆପଣମାନେ ଜେନେରାଲ ଯେମିତି ରୁଟି ବନାନ୍ତି ନର୍ମାଲି, ତ ସେଇ ଟାଇପ୍ରେ ହିଁ ଏଇ ରୁଟିଟାକୁ ବି ଆମେ ବନେଇବା, ବହୁତ ଇଜି ପ୍ରୋସେସ୍ରେ। ଦେଖନ୍ତୁ, ମୁଁ ଏପଟେ ବଢ଼ିଆ ସେ ବେଲି ଦେଉଛି ଏଇଟାକୁ। ପୁରା ସଫ୍ଟ do ବନେଇବେ ଆପଣମାନେ। ହାର୍ଡ଼ ହେଲେ ଏଇଟା ଫୁଲିବନି, ତ ସେଥିପାଇଁ ପୁରା ସଫ୍ଟ do ବନେଇବେ। ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୋ ରୁଟି ଏବେ ବନି ସାରିଲାଣି, ତ ସେଇଟାକୁ ମୁଁ ସିମ୍ ଫ୍ଲେମ୍ରେ ଛାଡ଼ି ଦେଇଛି। ତ ଟାଇମ୍ ୱେଷ୍ଟ ନ କରି ଆପଣମାନେ ସେକେଣ୍ଡ ରୁଟି ବି ଏହି ସମୟରେ ଏଇଟାକୁ ୟୁଜ୍ କରି, ଇଏ ଟାଇମ୍କୁ ୟୁଜ୍ କରିକି ଆପଣ ସେକେଣ୍ଡ ରୁଟି ଏଇଟା ବେଲି ଦେଇଥିବେ, ତ ସେଇ ସମୟ ଭିତରେ ସେ ରୁଟିଟା ବି ଟିକେ ନର୍ମାଲ୍ ସିଝି ଯାଇଥିବ। ତାପରେ ଆପଣମାନେ ସଫା କପଡ଼ା ଧରି ଏଇଟାକୁ ପୁରା ବଢ଼ିଆ ସେ ପ୍ରେସ୍ କରିଦେବେ, ତ ଗୋଟେ ଗୋଟେ ପଟ ଏଇଟା ଭଜା ହେଇଯିବ। ଆପଣମାନଙ୍କୁ ଯଦି ପୁରା ସଫ୍ଟ ରୁଟି ଦରକାର, ତ ଆପଣମାନେ ଦୁଇ ପଟ ଏଇଟାକୁ ଭାଜିବେନି, ଗୋଟେ ପଟ ହିଁ ଭାଜିବେ। ଯେଉଁ ପଟ ଆମେ ଭାଜିନୁ, ସେ ପଟ ଆପଣମାନେ ଏଇଟାକୁ ଯେଉଁ ଆମେ ଭାଜୁଛୁ, ସେଇ ଷ୍ଟାଣ୍ଡ ଉପରେ ଏଇଟା ରଖିକି ଗ୍ୟାସ୍ରେ ଦେଖେଇଦେବେ। ତ ଏଇଟା ପୁରା ବଢ଼ିଆ ସେ ବହୁତ ସଫ୍ଟଲି, ଦେଖନ୍ତୁ କେତେ ବଢ଼ିଆ ସେ ମୋ ରୁଟି ଫୁଲି ଯାଇଛି। ଏମିତି ଆପଣମାନେ ବି ରୁଟି ବନେଇ ପାରିବେ, ପିଲାମାନଙ୍କୁ ଦେଇପାରିବେ। ଦେଖନ୍ତୁ, ତାପରେ ଆମେ ସବୁ ମିଶିକି ଏବେ ଡିନର୍ କରିଦେଲୁ। ଡିନର୍ କରିସାରିଲା ପରେ ମୁଁ ମୋ କିଚେନ୍କୁ ପୁରା କ୍ଲିନ୍ କରିଦେଲି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତ please like, share and subscribe କରିଦେବେ। ପୁଣି ଥରେ ଦେଖା ହେବି ଆପଣଙ୍କ ନେକ୍ସଟ ଭିଡ଼ିଓ।